ସ୍ୱାଧୀନତା ଦିବସରେ ଭାସ୍କର ତରଫରୁ ଏଇ ଯେଉଁ ଆର୍ମିମାନଙ୍କୁ ସମ୍ମାନିତ କରାଯାଉଛି ପ୍ରଶଂସନୀୟ କାର୍ଯ୍ୟ। ଆଜି ଯଦି ଭାରତ ନିଜ ଗୋଡ଼ରେ ଠିଆ ହେଇଛି, ଆମର ଇଣ୍ଡିଆନ୍ ଆର୍ମି ପୋଲିସ CRPF ଏଇମାନଙ୍କ ପାଇଁ ସେମାନେ ସବୁ ଜୀବନ ଦେଇଛନ୍ତି, ତାଙ୍କୁ ଆଜି ଏଠି ସମ୍ମାନିତ କରାଯାଉଛି। ସେମାନଙ୍କୁ ଡାକି ଯେଉଁ ସମ୍ବର୍ଦ୍ଧନା ଦିଆଯାଉଛି ଏଇଟା ନିହାତି ହେବା ଦରକାର। ଭାସ୍କର ପ୍ରଶଂସନୀୟ କାର୍ଯ୍ୟକ୍ରମ ହାତକୁ ନେଇଛି। ଏଇମାନଙ୍କ ଝାଳରେ, ଏଇମାନଙ୍କ ବଳରେ, ଏଇମାନଙ୍କ ପାଇଁ ଆଜି ଭାରତ ଗର୍ବ। ଆଜି ତିରଙ୍ଗ ପତାକାର ଦିନ, ଆସନ୍ତେ ମାଟିକି ଭଲ ପାଇବା, ଭାରତ ମାତାକୁ ଭଲ ପାଇବା, ତିରଙ୍ଗ ପତାକାକୁ ଭଲ ପାଇବା। ଯେଉଁମାନେ ଏ ତିରଙ୍ଗ ପତାକା ପାଇଁ, ଏ ମାଟି ପାଇଁ ଜୀବନ ଦେଇଛନ୍ତି, ତାଙ୍କୁ ସମ୍ମାନ ଦେବା। ଧନ୍ୟବାଦ।